ବାହାର ଦେଖିଲେ ଦେଖିବନି ବାହାରିଲେ ଧାମଣା ହଁ ବିଶ୍ୱଧର ନୁହଁ ଇଂଲିଶରେ ଆକୁ ଆର୍ଚିନେ କହନ୍ତି ଓଡ଼ିଆରେ ଧାମଣା ସାପ ଇଏ ପ୍ରାୟତଃ କାମୁଡ଼େନି ଯଦି ବି କାମୁଡ଼ିଲା କିଛି ହେବନି ଆଉ ଏହାକୁ କିଷାନ ମିତ୍ର କହନ୍ତି ମୂଷା ଦିନକୁ ଅତି କମ୍ରେ 10-12ଟା ଖାଇବ
ଏବେ ଖାଇଛି ତା ପେଟଟା ଫୁଲେଇକି ଅଛି ଦେଖୁନା ହଁ ଖାଇଛି ମୁନା କାଇ ଲାଗୁନି ବେଶୀ ବାହାର କରିଦେବ ବାହାର କରିଦେବ ଲାଗୁନି ଡବା ଡବା ଖୋଲିବୁ ବାହାରିବ ଗୋଟେ ନାଲିଆ ବ୍ୟାଗରେ ବିଲକୁଲ ବି ସହିନ ବିଷଧର ନୁହଁ କି କାମୁଡ଼ିବ ଗୋଟେ ମୁଣ୍ଡ ବାହାରେ ଆରାମସେ ଗୋଟିଏ ବାହାର ଆଉ ଗଡ଼ିଆ ତଳିଆ ହଉଥିବ ଦାନ୍ଦା ଖେଳୁଥିବେ ପାଟି କରୁଛି ଯାହା ଘରକୁ ଗଲା ତୋର ତୁ ରହିଲୁ ଭିତରେ ଘର ଭିତରେ ଆଉ ଦେବେ ଭାରି ଉପକାରୀ ସତ ଭଲ ସତ ଏଟା ରହିବା ଦରକାର ରହିଲେ ମୂଷାକୁ କଣ୍ଟ୍ରୋଲ କରିବା ପାଇଁ ହେଉଛି ଧାମଣା ସାପ ଆଉ ବିଲକୁଲ ବିଷୟହୀନ ସାପଟିଏ ଦେଖନ୍ତୁ ତାକୁ କିଷାନ ମିତ୍ର କହନ୍ତି ଟୋଟାଲି କାମୁଡ଼ିବନି ଯଦି ବି କାମୁଡ଼ିଲା କିଛି ହେବନି ବିଷୟହୀନ ସାପ ଏଇ ସାପକୁ ଦେଖିଲା ମାତ୍ରେ ମାରନ୍ତୁ ନାହିଁ ଇଏ ଆମର ପରିବେଶ ମିତ୍ର ବି କୁହାଯାଏ ମେନ୍ ହେଲା ମଣିଷର ଭୟ ଭୟ କରିକି ହିଁ ଲୋକ ମରନ୍ତି ସାପ କାମୁଡ଼ାରେ କେହି ମରନ୍ତିନି ଆପଣମାନଙ୍କୁ ଯେକୌଣସି ସାପ କାମୁଡ଼ୁ ବାଇଚାନ୍ସ ବାଇଟ୍ ହେଲା କିଛି କରିବା ଦରକାର ନାହିଁ ଯଦି ସାପ ଚିହ୍ନିଲେ ଚିହ୍ନିଲେ ନାହିଁ ତ ସିଧା ସାପ କାମୁଡ଼ିବାର ଠିକ୍ ଗୋଟେ ଘଣ୍ଟା ଟାଇମ୍ ଆମ ହାତରେ ରହୁଛି ସିଧା ଡିଷ୍ଟ୍ରିକ୍ଟ ହସ୍ପିଟାଲ ପହଞ୍ଚିଯାଆନ୍ତୁ ବିନା ମୂଲ୍ୟରେ ଚିକିତ୍ସା ସମ୍ପୂର୍ଣ୍ଣ ତେଣୁକରି ଆପଣମାନେ ସିଧା ସାପ କାମୁଡ଼ିଲା ମାନେ ନୟାଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲ ପହଞ୍ଚିବେ ପହଞ୍ଚିଗଲେ ଘଣ୍ଟେ ଟାଇମ୍ ଭିତରେ ଆରାମସେ ଆମେ
ट्रीटमेंट हो पार रखुची देख गरीबुनि कि नहीं टैबलेट दे।